ମୂର୍ଖ ଲୋକଙ୍କ ଲକ୍ଷଣ। ମୂର୍ଖ ଲୋକ ସବୁବେଳେ ଲଢ଼େଇର ବାହାନା ଖୋଜନ୍ତି। ମୂର୍ଖ ଲୋକ ନିଜକୁ ସବୁଠାରୁ ବୁଦ୍ଧିମାନ ଭାବିଥାନ୍ତି। ଆବଶ୍ୟକ ନଥିଲେ ମଧ୍ୟ ଅନ୍ୟମାନଙ୍କୁ ଜ୍ଞାନ ଦେଇଥାନ୍ତି। ଭଲ କାମରୁ କମି ଖୋଜିବା ମୂର୍ଖ ଲୋକଙ୍କର ଅଭ୍ୟାସ। ମୂର୍ଖ ଲୋକ ବିନା କାରଣରେ ବି ଅନ୍ୟକୁ ଅହଙ୍କାର ଦେଖାଇଥାନ୍ତି। ଯିଏ ତାଙ୍କୁ ସମ୍ମାନ କରେ, ସେ ତାଙ୍କୁ ଅପମାନ କରିଥାନ୍ତି। ରାତିରେ କରନ୍ତୁ ନାହିଁ ଏହି କାମ। ରାତିରେ ଭୁଲରେ ବି ଶ୍ମଶାନର ଆଖପାଖକୁ ଯାଆନ୍ତୁ ନାହିଁ। ରାତି ସମୟରେ ପୁରୁଷମାନେ ପରସ୍ତ୍ରୀ ସହିତ ଆଉ ସ୍ତ୍ରୀମାନେ ପର ପୁରୁଷ ସହିତ ମିଳାମିଶା କରିବା ଉଚିତ ନୁହେଁ। ଖରାପ ସଙ୍ଗତରେ ରହୁଥିବା ଲୋକ ସହିତ ମଧ୍ୟ ସମ୍ପର୍କ ରଖିବା ଅନୁଚିତ। ଛକ ରାସ୍ତା, ଯେଉଁଠି ଚାରିପାଖରୁ ସଡ଼କ ଆସି ମିଶିଥାଏ, ସେହି ସ୍ଥାନକୁ ରାତି ସମୟରେ ଯିବା ଉଚିତ ନୁହେଁ। ରାତି ସମୟରେ ଝିଅମାନେ କେଶ ଖୋଲା କରି ରଖିବା ଶାସ୍ତ୍ର ଅନୁସାରେ ଠିକ୍ ନୁହେଁ। ଲୋକେ କୁହନ୍ତି, ପାଗଳର କିଛି ଭରସା ନଥାଏ। ଲୋକେ ଏହା ମଧ୍ୟ ଭାବୁନାହାନ୍ତି ଯେ ଏହି ଭରସା କାରଣରୁ ସେ ପାଗଳ ହୋଇଯାଇଛି। ଜୀବେ ଦୟା। ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି, ଜୀବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଆମେ ଜୀବ ଶ୍ରେଷ୍ଠ ମଣିଷ। ଆମର ବିବେକ ଅଛି। ଆମେ ଅନ୍ୟ ଜୀବମାନଙ୍କୁ ହତ୍ୟା କରି ସେମାନଙ୍କ ଶରୀରକୁ ଭକ୍ଷଣ କରିବାର ଅଧିକାର ନାହିଁ। ଜିହ୍ୱା ଲାଳସାକୁ ମେଣ୍ଟାଇବା ପାଇଁ ଅତି ନାଟକୀୟ ଭାବେ ଜୀବଜନ୍ତୁ ତଥା ବଣର ନିରୀହ ପଶୁପକ୍ଷୀମାନଙ୍କୁ ହତ୍ୟା କରୁଛୁ। ଏହା ମଣିଷମାନଙ୍କ ପାଇଁ ସବୁଠୁ ବଡ଼ ପାପ। ଆମ ପାଇଁ ଈଶ୍ୱର ଧାନ, ଗହମ, ଫଳ, ପନିପରିବା ଇତ୍ୟାଦି ବହୁ ପ୍ରକାର ଜିନିଷ ପ୍ରକୃତି କୋଳରେ ଭରି ଦେଇଛନ୍ତି। ଏହା ସତ୍ତ୍ୱେ ଆମେ ନିର୍ଲଜ ଓ ନିଷ୍ଠୁର ଭାବରେ ଜୀବହତ୍ୟା କରିଚାଲିଛୁ। ଅହିଂସା ମାନବର ପରମ ଧର୍ମ। ମହାବୀର ଏବଂ ଗୌତମ ବୁଦ୍ଧ ଅହିଂସା ଧର୍ମର ଜୟଗାନ କରିଯାଇଛନ୍ତି। ଗୀତା ମହାତ୍ମ୍ୟରେ ଜୀବେଦୟା ଉପରେ ବିଶେଷ ଆଲୋଚନା କରାଯାଇଛି। ସବୁଠୁ ସୁଖ ଓ ଆନନ୍ଦର ବିଷୟ ଏହି ଯେ ଜୀବମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ ପୂର୍ବକ ଭାରତର ମହାନ ସମ୍ରାଟ ଅଶୋକ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ବିଶ୍ୱ ଇତିହାସରେ ବିରଳ। ସେ ଜୀବହତ୍ୟା ଉଠାଇ ଦେବା ସଙ୍ଗେ ସଙ୍ଗେ ରାଜକର୍ମଚାରୀଙ୍କୁ ତଥା ସମଗ୍ର ରାଜ୍ୟରେ ମାଂସ ଭକ୍ଷଣ ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଆମେ ସେହି ଗାନ୍ଧୀ, ମହାବୀର, ବୁଦ୍ଧଙ୍କର ଦାୟାଦ ହୋଇଥିଲେ ମଧ୍ୟ ନିର୍ବିକାରରେ ଜୀବହତ୍ୟା କରିଚାଲିଛୁ ଯେ ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ। କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବେ। ଜୟ ଶ୍ରୀ ଜଗନ୍ନାଥ।